ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚାଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ। କାଳେ କାଳ ବୈଶାଖୀ ମେଘ ଆସିଲା ଘୋଟି, ହଠାତ୍ ରେ ବାପା ଅଦିନିଆ ମେଘଟା ବୈଶାଖୀ ମାସ କାଳ ବୈଶାଖୀଟା ମାରି ଆସେ। ଭୟଙ୍କର ଭାବରେ ପବନ ବହିବା ଲାଗିଛି, ବର୍ଷା ବର୍ଷିବାର ଲାଗିଛି, ବଜ୍ରପାତ ହେଉଛି, କିନ୍ତୁ ବିଲ ମଙ୍ଗଳ ଖାତିରେ ଚାଲିଛି। ସିଏ ତାର ଚାଲିଛି କୋଉଠି କି କେମିତି ବେଶୀ ଚିନ୍ତାମଣି କେବଳ ମୁଣ୍ଡରେ ରହିଛି ଚିନ୍ତାମଣି ଚିନ୍ତାମଣି ପୁରକୁ ମୁଁ କେମିତି ଯିବି। ଆମେ ବୈତରଣୀ ନଦୀ କୂଳରେ ପହଞ୍ଚି ଗଲା, ବୈତରଣୀ ନଦୀ ଉଛୁଳି ଯାଇଛି ବର୍ଷାର ପାଣିରେ, ବୈତରଣୀ ନଦୀ ଉଛୁଳି ଯିବ କେମିତି ଖୋଲି ଚାଲିଲା କୋଉଠି ପିଲାଟେ ପାଇବ କି ଡଙ୍ଗାଟେ ପାଇବ କୋଉଥିରେ ବସିକି ସେ ଆର ପାରିକି କିଛି ଦେଖୁନି, କିଛି ପାଉନି। ବର୍ଷା ରାତି ଅର୍ଦ୍ଧରାତିରେ ପ୍ରବଳ ମାତ୍ରାରେ ଭୟଙ୍କର ଭାବରେ ବର୍ଷା ବର୍ଷିବା ଲାଗିଛି। ବାବୁରେ ଚିନ୍ତା କରୁଛି ଯେ ବିଶ୍ୱ ମଙ୍ଗଳ କେତେ ଦୁଃଖ ଅନୁଭବ କରୁନଥିବ ତମେ, ଅନେକ ସମୟ ହେଲା ତମକୁ ମୁଁ ଦେଖିନି, ତମେ ବି ମତେ ଦେଖିନି, ବହୁ ଦୁଃଖ କରୁଥିବ ମୋ ପାଇଁ ତମେ କଲା ଚିନ୍ତାମଣି ସେପଟେ ମଧ୍ୟରେ ବିଭେଦ ସୃଷ୍ଟି କରିଛି ଏ ନଦୀ, ହେଲା କାନ୍ଦ ନାହିଁ ଚକ୍ର ବାକି କଦୈବ ହେଲା ବିବାଦ। ଚକ୍ର ବାକି ତମେ କାନ୍ଦ ନା, ଆମକୁ ବିଚ୍ଛେଦ ଆଦି କରିଛି କିଏ ନା ଦୈବ। ବିଲମଙ୍ଗଳ ଚିନ୍ତା କଲା, କଣ ଚିନ୍ତା କଲା, କଣ ଏଇଠି ଠିଆ ହେଇ ଏ ଚିନ୍ତାମଣି ଚିନ୍ତାମଣି ହେଇ ମୋ ଜୀବନ ଚାଲିଛି, ବରଂ ଇଠି ଯିବା ଅପେକ୍ଷା ଅତଳ ନଦୀ ମଧ୍ୟରେ ଯାଏ। ଏହି କଥାକୁ ଚିନ୍ତା କରି ବିଲୁଅ ମଙ୍ଗଳ ରମ୍ଫ ପ୍ରଦାନ କଲେ ବୈତରଣୀ ନଦୀ ମଧ୍ୟ। କେଉଁଠି ବୁଡ଼ି ଯାଉଛନ୍ତି, କେଉଁଠି ଉଠି ଯାଉଛନ୍ତି, କେଉଁଠି ପାଣି ପିଇ ଯାଉଛନ୍ତି, ଜଳରେ ଥଳ କୂଳ ପାଉନାହାନ୍ତି, କିନ୍ତୁ ମୁଖରେ ରହିଛି ଗର୍ବର ଗୋଟାଏ ନାମ କହିଲେ ଚିନ୍ତା ଉଠି ଯାଉଛନ୍ତି, କେଉଁଠି ଉଠି ଯାଉଛନ୍ତି, ପାଣି
पी जाउछंती आस गोटे हातरे बाजीगला गोटे भेड़ा गोटे बाजीगला कला रे हे ये चिंता मुने मो आसवा डेरी जानी भेड़ा टे पठे आनंदर से भेड़ा परे पारी हेले के बिल मंगल भेड़ा टी अरख बुदा मुड़े लुचेले चलने बेसिया चिंता बाबू रे रात्र अर्थ समय समस्त निद्रा देवी कोणे अचेतन समस्त द्वार कबाट बंद हो जा चिंता कल मु भीतर पुर को जीवी कि गृह चतुर्पार्श्व से प्रदक्षिण करुछंती जीवी कौ बाट हटात तंका हाथ में गोटे बाजिगला कौन बाजिला गोटे रेशम डोरी टी हाथ में बाजिला सुतार चिंता कला अरे हे ये मो आसवा डेरी जानी चिंतामणि गोटे रेशम डोरी बांधि से रेशम डोरी साहय प्राचीर उपर को चढ़ी गले किए ना प्रेमिक बिल्लो मंगल बाबूरे जेतोले प्राचीर उपर पहुंची गले शरीर आउ भारी सम्य रही बर्षा माड़ सही पवन माड़ सही नदी मध्य पानी पी जाइ तेणु हटात भारी सम्य तल को पड़ी हटात गोटे शब्द शुणी समस्ते उठी पड़े गोटे हटात कौन दूल कि शब्द हालांकि मैंने समस्त उठी पड़े प्रहरी मैंने जग्रत देखिले कौन उज्जवल प्रदीप आभार देखिले प्रदीप आभार देखिले के ना बिलुव मंगल पड़ी से ये कौन इले गोपाल कि गंध छाड़ी इले गोपाल चेता फेरे बेसिया चिंतामणि डाकिला मंगल इरे तमे आसिल केमती बर्षा राति ধরা পবন নই পানি কমিটি ডা পঠে আমার দিদি দিদি তুমি ভেড়া পঠে দিদি তো মনা কর দেখ চল যা দেখ বিলমঙ্গল বাবু এই ডোর ধরে তুমি এপটু সেপটু আইল ইয়ে কি যদি দেখুছ পাগল পৌঁছি দেখলে ভেড়া তাকে বাহার কলা কে না বিল মঙ্গল সম্মুখে পড়লে সমস্ত গলিত কোষ্ঠ রোগীর শব পোক গুড়া সারু সারু হচ্ছে দুর্গন্ধ বাহু
ଚିନ୍ତାମଣି ଡାକିଲା କହିଲା ବିଲମଙ୍ଗଳ ତମେ ଇଏ ଗନ୍ଧ ତମ ନାକରେ ବାଜି ନଥିଲା ମତେ କିଛି ଶୁଙ୍ଗା ଯାଇ ନାହିଁ ଗନ୍ଧ ତମ ନାକକୁ ବାଜି ନଥିଲା ବୁଝିପାରୁନାହିଁ ତମେ କଣ ଏତେ ଭଲ ପାଅ ମତେ ଭଲ ପାଇବା ଦେଖି ଦେଖିକିରି ମୁଁ ଚାଲି ଆଇଲି ନାଇଁ ଭଲ ପାଇବା କଣ ତମକୁ ଟିକେ ଦେଖିଲେ ମୁଁ ଖୁସି ହେଇଯାଏ ଏ ଆଉ କଥା ଆଉ କଣ ମୋ ରୂପଟା ଦେଖେ ସୁନ୍ଦର ମୋ ରୂପ ଦେଖି ମୁଁ ପୁରା ମୁଗ୍ଧ ଆଉ ବିଲମଙ୍ଗଳ ଏ ସୁନ୍ଦର ସୁନ୍ଦର କାହାକୁ ଅନୁଛ ଏ ଗ୍ରୀବା ଗଣ୍ଡ ନାଶାକୁ ମୋ ମୁହଁଟା ସୁନ୍ଦର ମୋ ନାସାଟା ସୁନ୍ଦର ମୋ ଆଖିଟା ସୁନ୍ଦର ମୋ ପୁଚଟା ସୁନ୍ଦର ମୋ କଟିଟା ସୁନ୍ଦର ଏହାକୁ ଭଲ ପାଉଛୁ ବିଲମଙ୍ଗଳ ଦିନେ ମୋ ଶରୀରଟା ଏ କୋଷ୍ଠ ରୋଗୀ ଶବରେ ପରିଣତ ଭଲ ପାଇବ ବିଲମଙ୍ଗଳ ତମେ ବ୍ରାହ୍ମଣ ବଂଶରେ ଜନ୍ମ ହେଇଛ ବ୍ରାହ୍ମଣର ପୁଅ ତମେ ଗୋଟେ ନାରୀ ପ୍ରେମରେ ତମେ ଏତେ ଉନ୍ମାଦନ ହେଇଗଲ ଭୁଲିଗଲ ବାପାର ମୃତ୍ୟୁ ଭୁଲିଗଲ ବର୍ଷା ରାତି ଭୁଲିଗଲ ପୁରନ୍ତା ନଦୀ ଭୁଲିଗଲ କାଳସର୍ପ ଯେତିକି ସମୟ ଏଇ ନାରୀ ପିଛରେ ତମେ ବିତେଇ ଦେଲ ବିଲମଙ୍ଗଳ ଯେତିକି ସେତିକି ସମୟ ତମେ ବେଶ ଚିନ୍ତାମଣିକୁ ଡାକିଥାନ୍ତ ତମେ ବେଶିଆ ଚିନ୍ତାମଣି ପାଇଁ ଯେତିକି କର୍ମ କଲ ଯଦି ବିଶ୍ୱ ଚିନ୍ତାମଣି ପାଇଁ ସେତିକି କର୍ମ କରିଥାନ୍ତ ତାହେଲେ ତମେ ସଂସାର ମୁକ୍ତି ପାଇଯାଇଥାନ୍ତ ବିଲମଙ୍ଗଳ ନିରବ ନିସ୍ତବ୍ଧ ହୋଇ ଶୁଣୁଥିଲେ ଚିନ୍ତାମଣିର କଥା ଚିନ୍ତା କଲେ ଯାହା ପାଇ ମୁଁ ବାପାର ମୃତ୍ୟୁକୁ ଭୁଲିଲି ଯାହା ପାଇ ମୁଁ ଏ ବର୍ଷା ରାତିକି ଖାତିରି କଲିନି ଯାହା ପାଇଁ ପୁରନ୍ତ ନଦୀକି ଖାତିରି କଲିନି ଯାହା ପାଇଁ ବିଷଧର ସର୍ପକୁ ଖାତିରି କଲିନି କଥା କହୁଛି ନା ହେଲେ ନାହିଁ ସବୁ ମାୟା କହୁଁ କହୁଁ ମାୟା ନେତ୍ର ଟଳିଗଲା ବସି କଲା ପାଦ ଛାଏ ଭାବରେ ବିଲୁଅ ମଙ୍ଗଳ ଆଉ ବିଶ୍ୱ ଚିନ୍ତାମଣିକୁ ଚାହିଁଲା ଚାଲିଲା ତ ପାଦ ଛାଇ ଛାଇ ଚାଲିବାର ଲାଗି ଇଏ ସେ ଚିନ୍ତାମଣି ନୁହେଁ ମୁଁ ଯୋଉ ଚିନ୍ତାମଣି ଖୋଜୁଥିଲି ଇଏ ସେ ଚିନ୍ତାମଣି ବେଶିଆ ଚିନ୍ତାମଣି ପଛରୁ ଡାକୁଛି ବିଲମଙ୍ଗଳ ଚିନ୍ତାମଣି କଦଳୀ ଗଛ ଭାଙ୍ଗି ପଡିଲା ବୋଲି ତଳେ ପଡିଗଲା ଚିନ୍ତା କଲା ମୁହଁକୁ ଭାବୁଥିଲି ଇଏ ଜଣେ ବେଶ୍ୟା ଶବ୍ଦ ଲମ୍ପଟ ପୁରୁଷ ବୋଲି କହିଲା ନାହିଁ ନାହିଁ ଏ ଗୋଟେ ସ୍ପର୍ଶମଣିଟା ବହୁତ ଦିନ ପରେ ଏମିତି ସ୍ପର୍ଶମଣିଟେ ମୁଁ ପାଇଥିଲି ତାକୁ ହଜେଇ ଦେଲି ବାବୁରେ ବେଶ୍ୟା ଚିନ୍ତାମଣି ଚିନ୍ତା କଲା ନାହିଁ ମୁଁ ଆଉ ଏ ଧନ ସମ୍ପତ୍ତି ସମ୍ପତ୍ତି ମୋର ଆବଶ୍ୟକ ନାହିଁ ବିଲମଙ୍ଗଳ ଯେଉଁ ପଥରେ ପଚି କହିଛନ୍ତି ମୁଁ ମଧ୍ୟ ସେଇ ପଥରେ ପଚି ବାବୁରେ ବେଶିଆ ଚିନ୍ତାମଣି ମଧ୍ୟ ବିଲମଙ୍ଗଳ ପଛେ ପଛେ ଚାଲିଲା ଏଣେ ସୁଜାତା ଖବର ସମ୍ବାଦ ପାଇଲା ସ୍ୱାମୀ ତାର ଗୃହ ଏ ଶ୍ୱଶୁରଙ୍କ ସୁତକ୍ରିୟା କଲେନି ଫେରିଗଲେ ସେ ବେଶିଆ ଘରକୁ ତେଣୁ ସ୍ୱାମୀକି ଖୋଜି ଖୋଜି ଆଜି ସୁଜାତା ମଧ୍ୟ ଚାଲିଛି ବିଲମଙ୍ଗଳ ଚାଲିଛନ୍ତି କିଛି ବାଟ ଗଲା ପରେ
ନଦୀ କୂଳରେ ଗୋଟେ ବଟବୃକ୍ଷ ମୂଳରେ ସେ ବିଶ୍ରାମ ନେଇଛନ୍ତି। ଶରୀର ଟିକେ ଅବଶ ହେଇଯାଇଛି, ଚାଲି ଚାଲି ଥକି ପଡ଼ିଛନ୍ତି। ମୋର ପଣ୍ଡିତ ସୁଜାତା ମଧ୍ୟ ଆଜି ଚାଲିଛି ତା ସ୍ୱାମୀଙ୍କୁ ଖୋଜି ଖୋଜି। ଏଣେ କଥାଟି ହେଲା କ'ଣ କ'ଣ, ବିଲ୍ୱମଙ୍ଗଳ ଗୋଟେ ନଦୀ କୂଳରେ ବୃକ୍ଷ ମୂଳରେ ବିଶ୍ରାମ ନେଇଛନ୍ତି ବାବୁରେ। ସେଇ ସମୟରେ ହଠାତ୍ ହେଇଛି କ'ଣ, ବଣିକ ରମଣୀ ଫେରୁଥିଲେ ସ୍ନାନ ସାରି, ସେ ଦେଶର ବଣିକଙ୍କର ସ୍ତ୍ରୀ ସ୍ନାନ କରି ଫେରୁଥିଲେ। ଯେତେବେଳେ ବିଲ୍ୱମଙ୍ଗଳ ଦେଖିଲେ ପୁଣି ଗୋଟେ ସୁନ୍ଦରୀ ନାରୀ ତା ପଛେ ପଛେ ମଧ୍ୟ ଚାଲିଲେ, ଗୃହରେ ପହଞ୍ଚିଲେ, ବଣିକ ରମଣୀ ଗୃହ ମଧ୍ୟକୁ ପ୍ରବେଶ କଲେ। ଶାଶୁଙ୍କୁ ଡାକିଲେ, ମା, ଜଣେ କେହି ଜଣେ ବ୍ରାହ୍ମଣ ଅତିଥି ମୋ ପଛେ ପଛେ ଆସିଛନ୍ତି, ତେଣୁ ଗୃହ ଦ୍ୱାର ମୁଖରେ ସେ ଅଛନ୍ତି, ଆପଣ ତାଙ୍କୁ ଜାଣନ୍ତୁ ଭିକ୍ଷା ଦେବେ ବାବୁରେ। ଶାଶୁ ବୋହୁର କଥା ଶୁଣି ଚାଲିଲେ, ଯେତେ ପ୍ରକାର ବୁଝେଇଲେ ବୁଝିଲେନି ବିଲ୍ୱମଙ୍ଗଳ, ଖାଇବାକୁ ଦେଲେ ମନା କଲେ, ଭିକ୍ଷା ଦେବାକୁ କହିଲେ ମନା କଲେ। ତାଙ୍କର ଗୋଟାଏ ଯେ ଗୃହର କର୍ତ୍ତା ଆସିଲେ ତାଙ୍କ ପାଖରେ ମୋର କଥା, ବଣିକ ଫେରିଲେ ଗୃହକୁ, ଶୁଣିଲେ ସ୍ତ୍ରୀ ଏବଂ ମାଙ୍କ ଠାରୁ ସମସ୍ତ କଥା, ଜଣେ ଅତିଥି ବ୍ରାହ୍ମଣ ବସିଛନ୍ତି, ଉପବାସରେ ବସିଛନ୍ତି, ଖାଦ୍ୟ ଗ୍ରହଣ କରି ପହଞ୍ଚିଗଲେ କହିଲେ, ଅତିଥି ଦେବତା ପ୍ରଣାମ, ବ୍ରାହ୍ମଣ ଦେବତା ପ୍ରଣାମ, ଆପଣ ଜଳ ସ୍ପର୍ଶ କରିନାହାନ୍ତି, ମୋ ଘରେ ଆତିଥ୍ୟ ଗ୍ରହଣ କରିନାହାନ୍ତି, ଖାଦ୍ୟ ଖାଇନାହାନ୍ତି, କାହିଁକି? ମୁଁ ଚାହୁଁଛି ଏ ଗୃହର କର୍ତ୍ତାଙ୍କ ସହିତ ଦୀପଦ କଥା ହେବି। ମୁଁ ଗୃହର କର୍ତ୍ତା, କୁହନ୍ତୁ ତାହେଲେ, ଶୁଣନ୍ତୁ, ସତ୍ୟ କଲେ ମୁଁ କହିବି। ବିଲ୍ୱମଙ୍ଗଳ କହୁଛନ୍ତି, ହେ ବଣିକ, ଆପଣ ତ୍ରିବାର ସତ୍ୟ କରି କୁହନ୍ତୁ, ମୁଁ ଯାହା ମାଗିବି ଆପଣ ଦେବେ। ବଣିକ ସତ୍ୟ କଲେ, ବିଲ୍ୱମଙ୍ଗଳ କଣ ମାଗିଲେ ଜାଣିଛୁ, ମାଗିଲେ ପତ୍ନୀ ତ ହେବ ମୋର ଶୟନ ସଙ୍ଗୀ, ତମ ସ୍ତ୍ରୀ ମୋର ଗୋଟାଏ ରାତ୍ରି ପାଇଁ ଶଯ୍ୟା ସଙ୍ଗିନୀ ପାରିବ, ପୂର୍ଣ୍ଣ କରିପାରିବ ମହାଧନୀ? ଚମକି ପଡ଼ିଲେ ଆଜି କିଏ ନା ଧନୀ ବଣିକ, କହିଲେ ଇଏ ଅଲଗା ଲୋକ କେହି ନୁହନ୍ତି, ଇଏ ବ୍ରାହ୍ମଣ ନୁହନ୍ତି, ଇଏ ନାରାୟଣ ଆସିଛନ୍ତି ନିଜେ ମୋତେ ପରୀକ୍ଷା କରିବା ପାଇଁ। କୌଣସି ସ୍ୱାମୀ ନିକଟରେ କୌଣସି ସ୍ତ୍ରୀ କି ମାଗେ କେବେ କେବେ କୌଣସି ବ୍ରାହ୍ମଣ ଅତିଥି କେବେ ମାଗିବ ଗୃହସ୍ଥର ସ୍ତ୍ରୀ କି? କହିଲେ ନାହିଁ, ଇଏ ନାରାୟଣ ଆସିଛନ୍ତି ମୋତେ ପରୀକ୍ଷା କରିବା ପାଇଁ, ସତ୍ୟ କରିଛି ମୋ ସ୍ତ୍ରୀ ଆପଣଙ୍କ ପାଖରେ ଗୋଟାଏ ରାତ୍ରି ପାଇଁ ଶଯ୍ୟା ସଙ୍ଗିନୀ ହେବ। ଭାବରେ କଥା ସରିଗଲା, ସ୍ୱାମୀ ସତ୍ୟ କରି ଆସିଛନ୍ତି, ସ୍ତ୍ରୀ ମାନିବା ପାଇଁ ବାଧ୍ୟ, ରାତ୍ର ଅର୍ଦ୍ଧ ସମୟ, ତମେ ବସ, ମୁଁ ତ ସତ୍ୟ କଲି, ଚା ପାନ ବିଡ଼ି ଖାଅ, ମାଲ ଟିକେ ଖାଅ। ମାଲ କୋଉଠୁ ଆସିବ? ନାଇଁ, ରାତ୍ର ଅର୍ଦ୍ଧ ସମୟରେ ଧନ ପାରିବେ, ଗଦଦନ୍ତ ପଲଙ୍କର ଶୟନ କରିଛନ୍ତି ବ୍ରାହ୍ମଣ, ଖାଦ୍ୟପେୟ ସରିଯାଇଛି, ବଣିକଙ୍କର ପତ୍ନୀ ଆସିଛନ୍ତି, ଆଜି ଅଙ୍ଗଦାନ କରିବେ କାହାକୁ ନା ବ୍ରାହ୍ମଣ ଦେବତା ପଦସେବା କରୁଛନ୍ତି, ବିଲ୍ୱମଙ୍ଗଳ ଶୋଇଛନ୍ତି ଗଦଦନ୍ତ ପଲଙ୍କରେ, ଚିନ୍ତା କଲେ ମୁଁ କ'ଣ କରୁଛି, କହିଲେ କ'ଣ କରୁଛି ମୁଁ, କେତେ ଜନ୍ମ ଜନ୍ମ ପରେ ମାନବ ଜୀବଟିଏ କେତେ ଲକ୍ଷ ଜନି ଭ୍ରମଣ କରିସାରିବା ପରେ ମାନବ ଜନ୍ମଗ୍ରହଣ କରିଲେ, ମାନବ ଜନ୍ମଗ୍ରହଣ କରି କେତେ ସତ୍କର୍ମ କରିଲେ, କୁଳୀନ ବ୍ରାହ୍ମଣ ବଂଶରେ ଜନ୍ମ, ମୁଁ କ'ଣ କରୁଛି? ହେଲେ ନାଇଁ, ଯାହା ନାରୀକି ଦେଖୁଛି ତା ନିକଟରେ ମୁଁ ପ୍ରେମ ଭିକ୍ଷା ମାଗୁଛି, ହେଲେ ନାଇଁ, ଏ ଚକ୍ଷୁଟା ହଉଛି ମୋର ମୂଳ କାରଣ, ଏ ଆଖିଟା ଅଛି ବୋଲି ଯାହାକୁ ଦେଖୁଛି ସିନା ଧାଇଁ ଚାଲି ଆସୁଛି, ଇଏ ଚକ୍ଷୁ ହଉଛି ମୋର ପ୍ରଧାନ ଶତ୍ରୁ, କନ୍ଦରପୁର ପ୍ରଧାନ ଶତ୍ରୁ କିଏ? ଏ ନୟନ, କହିଲା ଏ ଥିଲେ ସିନା ତୁ ଦେଖିବୁ, ମୁଁ ତା ପଛେ ପଛେ ଗୋଡ଼େଇବି, ତୁ ନଥିଲେ ଦେଖିଲା ବଣିକ ରମଣୀ ଏ ଗୋଜାରେ ଖୋଜିଛନ୍ତି ରୂପାର ଗୋଜି କାଠି, କହିଲେ ମା, ତମେ ସେ ଗୋଜି କାଠି ଗୁଡା ଭାରି ସୁନ୍ଦରିଆ ହେଇଛି, ମତେ ଟିକେ ଦେବେ କି ମୁଁ ତାକୁ ଦେଖିବି ଟିକେ?
ମାନବଙ୍କର ପ୍ରଥମ ଶତ୍ରୁ ଏଇ କଥା ଚିନ୍ତା କରି ଦୁଇ ଆଖିକି ଖୁଞ୍ଚି ପଡ଼ିଲେ ବଣିକ ପତ୍ନୀର ପଦ ତଳେ ଡାକିଲେ ରୋ ମା ମୁଁ ଗୋଟେ ଅଭାଗା ସନ୍ତାନ ମା ପାଖରେ ପୁଅ କଣ କେବେ ପ୍ରେମ ଭିକ୍ଷିଆ ମାଗେ ବଣିକର ମଣି ଚିତ୍କାର କରୁଛନ୍ତି ହେ ଅତିଥି ହେ ଦେବତା ଯେ ଆପଣ ଏ କଣ କଲେ କହିଲେ ମା ଆପଣ ଦୁଃଖ କରନ୍ତୁ ନାହିଁ ମୋ ଚକ୍ଷୁ ଥିଲା ମୁଁ କିଛି ଦେଖିପାରୁନଥିଲି ମୋ ଚକ୍ଷୁ ଯିବା ପରେ ମୋତେ ସମସ୍ତ ବାତ ଏ ପଥ ସ୍ପଷ୍ଟ ଦେଖାଯାଉଛି ଦର୍ଶକ ବନ୍ଧୁ ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ରହୁଛି ନମସ୍କାର